କାଳିଆ ସାଆନ୍ତଙ୍କର ନାକଚଣା ବା ଗୁଣା ଯାହାକୁ ଧରିକିରି ଆମେ ବର୍ତ୍ତମାନ ଆସିଛୁ, ତାଙ୍କ ଶ୍ରୀଚରଣରୁ ବାହାରିଥିବା ପତିତ ପାବନୀ ମା ଗଙ୍ଗାଙ୍କୁ ପ୍ରଦାନ କରିବୁ। ଇଏ ହେଉଛି ହିମାଳୟର ବଶିଷ୍ଠ ଗୁମ୍ଫା, ଯେଉଁଠି ଗହଳି ଚହଳି ବିଶେଷ କିଛି ନାହିଁ। ଇଏ ଦେଶୀ ଗାଈର କ୍ଷୀର, ଇଏ ଗଙ୍ଗା ଜଳ, ଏଇ ମାଙ୍କୁ ଏଠି ପ୍ରଦାନ କରିବୁ କାଳିଆ ସାଆନ୍ତଙ୍କର ନାକଚଣା। ଆହେ ପତିତ ପାବନୀ ମା ଜାହ୍ନବୀ, ଆପଣଙ୍କ ପାଇଁକା ଦୁଗ୍ଧ ନୈବେଦ୍ୟ କାଳିଆ ସାଆନ୍ତଙ୍କର ନାକଚଣା ଆଣିଛୁ। ଏକୁ ବର୍ତ୍ତମାନ ଆପଣ ସ୍ପର୍ଶ କରନ୍ତୁ, ଇ ନାକଚଣା ବିସର୍ଜନ। ସ୍ୱାମୀଜୀ ଆପଣ କିଏ? ମୁଁ କିଏ? ମୁଁ ଗଙ୍ଗା କୂଳର, ମୁଁ ଗଙ୍ଗା କୂଳର ସେଇ କେଉଟ ଛାର, ଭବ ଜଳ ଧୀରେ ଡଙ୍ଗା ଟଳ ମଟଳ, ଆହେ କଳା କେଉଟ ଭାବ ସମୁଦ୍ର ରାଟ, ପାରି କରି ଦିଅ ପ୍ରଭୁ ମୋତେ ଘାଟ। ତେଣୁ ସେଇ ପତିତ ପାବନୀ ଗଙ୍ଗା ଯାହାର ବୃଦ୍ଧା ଆଙ୍ଗୁଠି ଗୋଡ଼ର ପାଦ ନଖ କୋଣରୁ ବାହାରିଛନ୍ତି, ତାଙ୍କୁ କାଳିଆ ସାଆନ୍ତଙ୍କର ନାକଚଣା ପ୍ରଦାନ କରାଯାଉଛି। ଜୟ ମା ଗଙ୍ଗେ, ହର ହର ମହାଦେବ। ଜଗନ୍ନାଥ ମହାପ୍ରଭୁ କି ଜୟ। ପତିତ ପାବନୀ ଗଙ୍ଗା ମହାପ୍ରଭୁଙ୍କର ସକାଳ ଧୂପର ଅପୂର୍ବ ଝିଲି ଆସିଛି, ଏବଂ କାନ୍ତି ପିଠା ଆସିଛି, ବିରି ପିଠା ପରଦିନ ସକାଳ ଧୂପ ସରିଲା ପରେ ମୁଁ ଆଣିଛି, ତେଣୁ ତାକୁ ମଧ୍ୟ ମାଙ୍କୁ ପ୍ରଦାନ କରିବି। ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହାରିଣୀ ବିମଳେ, ମମବତୀ ଆସ୍ତମ ତବ ପଦ କମଳେ, ଭାଗୀରଥୀ ସୁପଦାୟ ନିମାତ ତବ ଜଲ ମହିମା। ଏଇଟା ଆପଣ ରଖନ୍ତୁ, ଅଗୁରୁ ଟିକେ ମାଙ୍କୁ ଦେବେ। ଇଏ ହଉଛି ସେଇ ଝିଲି, ସକାଳ ଧୂପ ଝିଲି। ଏ ଝିଲି ଯଦିଓ ସବୁ ଦବା ପାଇଁ ଆମେ ଆଣିଥିଲୁ, କିନ୍ତୁ ଅପୂର୍ବ ସ୍ୱାଦ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ମା ଭଗବତୀ ତମେ ଏତିକି ଖାଉ, ଆଉ ସବୁ ଭକ୍ତମାନେ ସାଧୁ ସନ୍ଥ ହିମାଳୟରେ ଖାଇବେ। ଇଏ ସ୍ୱାମୀଜୀଙ୍କୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଥିରେ ରହିଛି ମହାପ୍ରଭୁଙ୍କର ଅପୂର୍ବ ବିରିରେ ପ୍ରସ୍ତୁତ କାନ୍ତି ପିଠା। ଏଇ କାନ୍ତି ପିଠା ବର୍ତ୍ତମାନ ମା ଭଗବତୀ ପତିତ ପାବନୀ ଗଙ୍ଗା ତାଙ୍କୁ ବର୍ତ୍ତମାନ ଦିଆଗଲା। ହେ ମା ଗଙ୍ଗେ, ମା ଗଙ୍ଗେ କରୁଣାମୟୀ କୃପା ମୁଁ ଦୟା କରୁ, ମା କରୁଣା କରୁ, ମା ସପ୍ତ କଲ୍ୟାଣ। ମହାପ୍ରଭୁଙ୍କର କାନ୍ତି ପିଠା ଆପଣ ରଖନ୍ତୁ, ହିମାଳୟରେ ସନ୍ଥମାନଙ୍କୁ ଦେବେ। ଜୟ ମା ଗଙ୍ଗେ। ଭଗବତୀ ତବ ପଦ କମଳେ, ମା ସମସ୍ତଙ୍କର କଲ୍ୟାଣ ମଙ୍ଗଳ ଆନନ୍ଦିକ ବାର। ହରି ହରି ବୋଲ। କାଶୀ ବିଶ୍ୱନାଥ ଗଙ୍ଗେ ବଶିଷ୍ଠ ମହାରାଜ କି ଜୟ। ହର ହର ମହାଦେବ ଶମ୍ଭୁ, କାଶୀ ବିଶ୍ୱନାଥ ଗଙ୍ଗେ, ଲହର ଲହର ଲହରାଇ ରେ ଗଙ୍ଗା, ତେରି ଲହରିଆ ତେରି ଲହରିଆ ଗଙ୍ଗା ତେରି ଲହରିଆ, ଦର୍ଶନ ସେ ପାପ କଟ ଯାଇ ରେ ଗଙ୍ଗା ତେରି ଲହରିଆ। ହେ ମା କରୁଣା କର, ଜ୍ଞାନ ଗଙ୍ଗା ପ୍ରଦାନ କର, ମା ସମସ୍ତଙ୍କୁ ଶାନ୍ତି ଦିଅ, ପତିତ ପାବନି ସମସ୍ତଙ୍କୁ ମୋକ୍ଷ ପ୍ରଦାନ କର, ସମସ୍ତଙ୍କୁ ସ୍ୱର୍ଗଗାମୀ କର, ହେ ଜଗତ ଜନନୀ ମା ବ୍ରହ୍ମସ୍ୱରୂପିଣୀ। ବଶିଷ୍ଠ ମହାରାଜ କି ଜୟ। ବଶିଷ୍ଠ ମହାରାଜ କି ଜୟ। ବଶିଷ୍ଠ ମୁନି ଏଇଠି ଧ୍ୟାନ କରିକି ତପସ୍ୟା କରିଥିଲେ, ସେ ଗୁମ୍ଫାରେ ଆମେ ଆଉ ଟିକେ ଗଲେ ମେଡିଟେସନ କରିବା। ଜୟ ଜଗନ୍ନାଥ।